ରଘୁମୂଷା ଚାଲିଗଲେ। ବାଦାମ ମାରେ ଜଣେ ଜଣାଶୁଣା ରିକ୍ସା ବାଲା ରଘୁମୂଷା ଚାଲିଗଲେ। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏତେ ବଡ଼ ଘଟଣା ଘଟିଗଲା ରାଜୁ ଜାଣିପାରନ୍ତି କେମିତି? ତମମାନେ ବୁଝିପାରିବ ରଘୁମୂଷା ମୋ ପାଇଁ କ'ଣ ଥିଲେ, ରଘୁମୂଷା ମୋ ପାଇଁ କ'ଣ କରିଥିଲେ। ହେଲେ ତମମାନେ କ'ଣ କଲ? ଶେଷ ମୁହୂର୍ତ୍ତେ ତାଙ୍କ ମୁହଁଟିରେ ଦେଖିବାର ସୁଯୋଗ ମଧ୍ୟ ଦେଲ ନା। ଭୁଲ ହେଇଯାଇଛି ରାଜୁ ଭାଇ, ଭୁଲ ହେଇଯାଇଛି। ମୋ ବାପା ଚାଲିଗଲା ପରେ ମୋ ଦିଦି ବାରମ୍ବାର ବେହୋସ ହେଇଯାଉଥିଲା। ଆଉ ମୁଁ ବି କାନ୍ଦି କାନ୍ଦି ସେ ଘର କୋଣରେ ପଡ଼ି ରହୁଥିଲି। ଆମେ କାହାକୁ କିଛି ଜଣେଇ ପାରିଲୁନି ରାଜୁ ଭାଇ। ଶେଷରେ ସାହି ଲୋକ ଆସି ଆମ ବାବାଙ୍କର ଶବ ସତ୍କାର କଲେ। ମୋ ଭଉଣୀକି ଅତି ଶ୍ରଦ୍ଧାରେ ମୁଁ ରୋଜି ବୋଲି ଡାକେ। ହେଲେ ମୋ ବାପା ତା ନାଁ ଦେଇଥିଲେ ରାଜେଶ୍ୱରୀ। ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ଆଉ ତାଙ୍କୁ ବି ସ୍ୱପ୍ନ ଦୁନିଆରେ ହଜେଇ ଦେଇଥିଲେ। ଆଉ ସବୁବେଳେ କହୁଥିଲେ ଦିନେ କଟକ ସହରକୁ ଚମକେଇ ଦେବି, ଆଉ ଦେଖେଇ ଦେବି ଗୋଟେ ରିକ୍ସାବାଲା ଝିଅ ବି ଆଇଏଏସ୍ ପାଇପାରେ। ବନ୍ଦ କର ଦିଦି, ବନ୍ଦ କରାଯିବ। ଏ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହ ଭିତରେ ଶିହରଣ ସୃଷ୍ଟି ହଉଛି। ସେ ଶବ୍ଦ ଶୁଣିଲା ବେଳକୁ ମୋତେ ଡର ଲାଗୁଛି। ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ସ୍ୱପ୍ନ ରହିଗଲା। ମୋ ବାବାଙ୍କ କଥା ପାଣିର ଗାର ହେଇଗଲା। ରଘୁମୂଷା କଥା କି ପାଣିର ଗାର ହୋଇପାରିବନି। ମୁଁ କହୁଛି ମାନେ ତୁ ଆଇଏଏସ୍ ହବୁ। ରାଜୁ ଭାଇ, ଆମ ପାଖରେ ବିଷଟିଏ ଖାଇବାକୁ ଟଙ୍କାଟିଏ ବି ନାହିଁ। ଟ୍ରେନ୍ ହେଇଯାଇ ଶୋଇବ କି ଦୌଡ଼ି ଲଗାଇ ଆତ୍ମହତ୍ୟା କରିବୁ, ଏହି କଥା ଚିନ୍ତା କଲା ବେଳେ ତମେ ମୋ ଭଉଣୀକୁ ଆଇଏଏସ୍ ହବାର ସ୍ୱପ୍ନ ଦେଖେଇ ପାରୁଛ। ରାଜୁ ଭାଇ, ଆଇଏଏସ୍ ହବାର ସ୍ୱପ୍ନଟା ମନ ଭିତରେ ମରି ସାରିଛି। ଆଉ ମୁଁ ଏ ମନକୁ ବୁଝାଇ ସାରିଛି ଗୋଟେ ରିକ୍ସାବାଲା ଝିଅ କେବେ ଆଇଏଏସ୍ ହେଇପାରିବନି। ଆରେ କାହିଁକି ରାଜେଶ୍ୱରୀ, କାହିଁକି ଗୋଟେ ରିକ୍ସାବାଲା ଝିଅ ଆଇଏଏସ୍ ହେଇପାରିବନି? ଗୋଟେ ରିକ୍ସାବାଲା ଝିଅ ଆଇଏଏସ୍ ହେବା ପାଇଁ କ'ଣ ଅଭାବ ତାରି ଗୋଟେ? ହଁ, ଅଭାବ ଗୋଟେ ଜିନିଷ ଅଛି, ସେଟା ହେଉଛି ଟଙ୍କା। ଯଦି ଟଙ୍କାର ଅଭାବକୁ ପୂରଣ କରି ଦିଆଯାଏ। କି ରାଜୁ ଭାଇ, କିଏ ଆମକୁ ଏତେ ଟଙ୍କା ଦେବ? ମୁଁ ଦେବି ବା। ରାଜେଶ୍ୱରୀ ଆଇଏଏସ୍ ହେବା ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି। ହେଲେ ରାଜୁ ଭାଇ, ତମେ ଭୁଲି ଯାଉଛ ତମେ ବି ଜଣେ ରିକ୍ସାବାଲା। ଏତେ ଟଙ୍କା ତମେ କୋଉଠୁ ଆଣିବ? କୋଉଠୁ ଆଣିବି କେମିତି ଆଣିବି ସେ ଚିନ୍ତା କରିବା ମୋ ଦରକାର ନାହିଁ। କିନ୍ତୁ ମୁଁ କହୁଛି ମାନେ ରାଜେଶ୍ୱରୀ ଆଇଏଏସ୍ ହବ। କାହିଁକି ରାଜୁ ଭାଇ? ତମର କ'ଣ କ୍ଷତି ହେଇଯିବ? ମୋର କିଛି କ୍ଷତି ହେବ ରାଜେଶ୍ୱରୀ, କିନ୍ତୁ ରଘୁମୂଷା ଦେଇଥିବା ସ୍ୱପ୍ନ, ରଘୁମୂଷା ଦେଇଥିବା କଥା ପୂରଣ ହେଇପାରିବନି। ରଘୁମୂଷାଙ୍କ ସ୍ୱପ୍ନ ପୂରଣ ନହେଲେ କଣଟା ଅସୁବିଧା ହେଇଯିବ? ଆରେ ସିଏ ତ କୋଉ ନେତା ମନ୍ତ୍ରୀ ନଥିଲେ, ସେ ବି ସାଧାରଣ ରିକ୍ସାବାଲା ଥିଲେ। ରଘୁମୂଷା ସାଧାରଣ ରିକ୍ସାବାଲା, ହେଲେ ତାଙ୍କ କାର୍ଯ୍ୟ ହେଉଛି ସାଧାରଣ, ତାଙ୍କ କଥାର ଦାମ ଅଛି ରୂପା। ଆଜ ହୁଏତ ରଘୁମୂଷା ନାହାନ୍ତି ବୋଲି ଘର ଭିତରେ କଥା ଆଲୋଚନା ଚାଲିଛି, କିନ୍ତୁ ରଘୁମୂଷା ବଞ୍ଚିଥିଲେ କାଲି କଟକ ସହର ନୁହଁ ସାରା ଦୁନିଆରେ ଗୋଟେ କଥା ଆଲୋଚନା ହେଇଥାନ୍ତା। ଗୋଟେ ରିକ୍ସାବାଲା ଝିଅ ଆଇଏଏସ୍ ହେଇଛି, ଆଗକୁ ମଧ୍ୟ ସେଇ କଥା ଆଲୋଚନା ହବ। ନିଜର ନୁହଁ କି ରକ୍ତର ନୁହଁ। କଟକ ବାଦାମରେ ରିକ୍ସା ଚଲାଉଥିବା ଗୋଟେ ରିକ୍ସାବାଲା ରାଜୁ ଦିନ ରାତି ଖରା ବର୍ଷା ଶୀତ କାକଡ଼ ଖାତିର ନ କରି ମେହନତ କରି ଯୋଉ ପଇସା ରୋଜଗାର କରିଥିଲା, ସେଇ ପଇସାରେ ବିନା ସ୍ୱାର୍ଥରେ ଗୋଟେ ପର ଝିଅକୁ ଆଇଏଏସ୍ କରିଦେଲା। ଆରେ କାହିଁକି ରାଜେଶ୍ୱରୀ, ବୁଝିପାରିବନି ରାଜେଶ୍ୱରୀ? ରଘୁମୂଷା ମୋ ପାଇଁ କ'ଣ କରିଥିଲେ, ରଘୁମୂଷା ମୋ ପାଇଁ କ'ଣ ଥିଲେ? ରଘୁମୂଷା ନଥିଲେ ଇଏ କଟକ ସହରରେ ମୋ ପରିବାରକୁ ନେଇ ମୁଁ କେବେ ରହିପାରିନଥାନ୍ତି। କେବଳ ତାଙ୍କର ସ୍ୱପ୍ନ ପୂରଣ କରିବାକୁ ଯାଇ ଆଜି ତାଙ୍କ ପରିବାର ଦାୟିତ୍ୱ ହେଉଛି ମୋର। ତାଙ୍କ ସାଥେ ଆଇଏଏସ୍ ହବ ସେ ଦାୟିତ୍ୱ ମଧ୍ୟ ମୋର। ମୁଁ କହୁଛି ମାନେ ତୁ ଆଇଏଏସ୍ ହବୁ। ରିକ୍ସାବାଲା ରାଜୁ, ଆଜି ତତେ କଥା କହୁଛି, କଥା। ରିକ୍ସାବାଲା, ରିକ୍ସାବାଲା ସେ ବାଦାମ ବାଡ଼ିର ରିକ୍ସାବାଲା, ସେ ବାଦାମ ବାଡ଼ିର ରିକ୍ସାବାଲା। राजू भाई को बोल रही थी, वो तो बहुत सुने। इतने दुखों में तेरे माता से नाचे वाला इच्छा मुझे। वाये से भी